वर्षान् भारतः सृष्टो देशानाम् उत्कलः सुरा उत्कलस्य समो देशो देशो नास्ति महीतरे भाषा एक ଜାତିର ପ୍ରାଣ ବସୁ ଓଡ଼ିଶା ଉତ୍କୃଷ୍ଟ କଳା ଇତିହାସ ଭାଷାର ସଙ୍ଗୀତ ମହାନ ସଙ୍ଗୀତ ଐତିହ୍ୟ ଏବଂ ପରମ୍ପରା ଆଧୁନିକ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତର 6ଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଅନ୍ୟତମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବରିଷ୍ଠ ନେତୃତ୍ୱରେ ଆଜି ଆମେ ଭାଷା ମାନ୍ୟତା ପାଇଁ ଗୌରବାନ୍ୱିତ। ଏହା ହେଉଛି 4.5 କୋଟି ଓଡ଼ିଆଙ୍କ ପରିଚୟ। ପ୍ରାୟ 2500 ବର୍ଷର ପୁରୁଣା ଏହି ଭାଷା ଏହାର ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀର ଯୌବନ ଏବଂ ପୁରୀର ଶିଳାଲେଖରେ ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଶିଳାଲେଖ। ଓଡ଼ିଆ ଭାଷାର ନିରନ୍ତର ସଂସ୍କୃତିକ ଯାତ୍ରା ଓଡ଼ିଆ ଭାଷାରେ ଅନେକ ପ୍ରାଚୀନ ବେଦ ସାହିତ୍ୟ କାବ୍ୟ ଆଦି ବହୁ ପୁରାତନ ଯୁଗରୁ ଲିପିବଦ୍ଧ। ତାଳପତ୍ରରେ ଲେଖିଲେ ଓଡ଼ିଆ ଅକ୍ଷରକୁ ମିଳେ ବକ୍ରକାର ଯାହାକୁ ବନ୍ଦେ କଳିଙ୍ଗ ଇଣ୍ଡୋ ଆର୍ଯ୍ୟନ୍ ପରିବାରର ସର୍ବପୁରାତନ ଭାଷା ଓଡ଼ିଆ। ବୁଦ୍ଧ ମାଗଧୀ ଲିପିରୁ ଏହାର ଉତ୍ପତ୍ତି। ଅନେକ ଭାଷା ଦ୍ୱାରା ପ୍ରଭାବିତ ଶାଣିତ ଓ ବିଭକ୍ତ ଏହି ଭାଷା। ସାଧାରଣତଃ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସକୁ 3 ଭାଗରେ ବିଚାରକୁ ନିଆଯାଏ। ପୁରାତନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗ। ଯେଉଁ ସମୟରେ ବେଙ୍ଗଲୀ ଭାଷାର ପ୍ରଭାବରେ ଓଡ଼ିଆ ହରାଇ ସାରିଥିଲା ଏହା ସ୍ୱତନ୍ତ୍ରତା, ଠିକ୍ ସେହି ସମୟରେ ଓଡ଼ିଆ ଭାଷାର ମଙ୍ଗ କରନ୍ତି ଶୂଦ୍ରମୁନି ସାରଳା ଦାସ। ସ୍ଥାପନ ହେଲା ଓଡ଼ିଆ ଭାଷା ସାହିତ୍ୟର ଭିତ୍ତିଭୂମି। ଇତିହାସରେ ନାମିତ 1400ରୁ 1500 ଶତାବ୍ଦୀ ସାରଳା ଯୁଗ। ସାରଳା ମହାଭାରତ, ରାମାୟଣ ଓ ଚଣ୍ଡୀ ପୁରାଣ ଭଳି ମହାକାବ୍ୟ ବଢ଼ାଇଲା ଭାଷାର ବ୍ୟବହାର। ସେବେଠୁ ଓଡ଼ିଆ ଭାଷା ଆଉ ପଛକୁ ଚାଲିଥାଏ। 1436 ମସିହାରେ ଗଜପତି ଗଣେଶ୍ୱର ନବକୋଟି କର୍ଣ୍ଣାଟ କଳାବର୍ଗେଶ୍ୱର କପିଳେନ୍ଦ୍ର ଦେବଙ୍କ ବରାଦ କୃତି ଏବଂ ଘୋଷଣା ନାମ ଆଜି ମଧ୍ୟ ଓଡ଼ିଆ ଭାଷାର ଶିଳାଲିପିରେ ଲିପିବଦ୍ଧ। ପଞ୍ଚଶତାବ୍ଦୀରେ ଓଡ଼ିଆ ଭାଷା ମର୍ଯ୍ୟାଦାର ଶିଖର ସ୍ପର୍ଶ। ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗିରେ ଆଦୃତ ଓ ପୂଜିତ ହେଲା। ଏହା ସହିତ ଓଡ଼ିଆ ଏକ ଭାଷା ଭାବେ ସମସ୍ତଙ୍କୁ ବାନ୍ଧି ପାରିଲା। 1868 ମସିହାରେ ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ପ୍ରଭାବିତ ହେଲା ଉତ୍କଳ ପ୍ରେସ। ଭାଷାକୁ ମିଳିଲା ଆଧୁନିକତା। ପର୍ଯ୍ୟାୟକ୍ରମେ ଓଡ଼ିଆ ଭାଷା ସାହିତ୍ୟକୁ ବୃଦ୍ଧିମନ୍ତ କରନ୍ତି ଓଡ଼ିଶାର ବିଶିଷ୍ଟ ବରପୁତ୍ର ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସନ୍ଥକବି ଭୀମ ଭୋଇ, ଶ୍ରୀ ଗୌରୀଶଙ୍କର ରାୟ, କବି ବଳରାମନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ଶ୍ରୀ ବିଶ୍ୱନାଥ କର, ଗଙ୍ଗାଧର ମେହେର, ପଲ୍ଲୀକବି ନନ୍ଦକିଶୋର କର, ଉତ୍କଳମଣି ଗୋପବନ୍ଧୁ ଦାସ, ଶ୍ରୀ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ଜଗନ୍ନାଥ ଦାସ, ପଣ୍ଡିତ ଗୋରାବର ମିଶ୍ର, ସାହିତ୍ୟକବି ମହାପାତ୍ର, ଶ୍ରୀ ପ୍ରାଣକୃଷ୍ଣ ପରିଜା, ଜାତୀୟ କବି ବୀରକିଶୋର ଦାସ, ଶ୍ରୀ ରାଧାନାଥ ରଥ, ଗୋଦାବରୀଶ ମହାପାତ୍ର, ଉତ୍କଳ ଭାରତୀ, କୁନ୍ତଳ କମଳି ସାବ ପ୍ରମୁଖ ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱ ଦରବାରରେ ସୁପରିଚିତ କରାଇଥିଲେ। 1902ରୁ ଆରମ୍ଭ କରି ପ୍ରାୟ 34 ବର୍ଷର ନିରବଚ୍ଛିନ୍ନ ଉଦ୍ୟମ ଓ ସଂଘର୍ଷ ପରେ ଓଡ଼ିଆ ଭାଷାକୁ ଆଧାର କରି 1936 ମସିହା ଏପ୍ରିଲ 15ରେ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଭାବେ ଗଠିତ ହେଲା। ଏହି ଭାଷା
ରାଜ୍ୟରେ ଓଡ଼ିଆ ଭାଷାର ବ୍ୟବହାର ମିଳିଲା ଅନୁମୋଦନ। 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଯୁଗରୁ ଚାଲି ଆସୁଥିବା ସମ୍ବୋଧନ ଓଡ଼ିଶା ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା। 2014 ମସିହାରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ବହୁ ସ୍ୱପ୍ନ ହେଲା ପରେ ଆଧୁନିକ ଓଡ଼ିଶା ନିର୍ମାତା କଳବର ମଧୁସୂଦନ ଦାସ, କଳର ଗୋପବନ୍ଧୁ ଦାସ, ମହାଦେବ କୃଷ୍ଣଚନ୍ଦ୍ର ପ୍ରଜାପତି, ଫକୀରମୋହନ ସେନାପତି, ସଭାପତି ଗଙ୍ଗାଧର ମେହେର, ରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, କଣ୍ଠକାରୀ କୁମାର ଭଳି ଅନେକ ମହାପୁରୁଷଙ୍କୁ ଏହି ଜାତିର ଆଜି ପ୍ରଣାମ କରୁଛି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଆକୁ ଗର୍ବ ଅନୁଭବ କରୁଛୁ। ବିଶ୍ୱ ଓଡ଼ିଆ ଭାଷା ସମୃଦ୍ଧି ଆମର ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ ଆକାଂକ୍ଷିତ